ପରମ ଭକ୍ତ ବିଶ୍ୱାବସୁ ଶବର ଏବଂ ବିଶ୍ୱାବସୁ ଶବରର ବଂଶଧମାନଙ୍କୁ ମୋର କୋଟି କୋଟି ପ୍ରଣାମ ଜଣାଇବା କଥା। ଗହଣ ଦଳ ଷୋଳ ମଣ୍ଡଳରୁ ଆସିଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଜଣାଉଛି। ମୁଁ ଏଠାରେ ବସିଥିବା ସମୟରେ ଅନେକ ବକ୍ତା ଅନେକ ସାଧୁମାନେ ଅନେକ କଥା କହିସାରିଲେଣି। ମୁଁ ଯେ ଆପଣମାନଙ୍କୁ କ'ଣ କହି ସନ୍ତୁଷ୍ଟ କରିବି ଏ ଭରସା ମୋର ପାଉ ପାଉ, କାରଣ ଆଜିର ସମ୍ମିଳନୀ ଆପଣମାନେ ଉପଲବ୍ଧି କରୁଥିବେ। ଯାହା କିଛି କହିବି ଧୀର ସ୍ଥିର ଭାବରେ ବସି ଟିକେ ମନ ଦେଇ ଶୁଣ। ମୋର ନିକଟରେ ହେଉଛି କୁସୁମୀ ନଦୀ, ଅପର ପାର୍ଶ୍ୱରେ ବହିଯାଉଛି ପଥ ମଧ୍ୟରେ ବିଶ୍ୱାସ ସବରର ଗଡ଼ ଏବଂ ଯେଉଁ ସ୍ଥାନରେ ଶାଳୀନତା ଅଛି ସ୍ଥାନୀୟ ଲୋକମାନେ କହନ୍ତି ଏଇଠି ବିଶ୍ୱାସ ସବରର ଘର ବୋଲିକରି ଆଉ ଆମର କଟକର ମା କହିଲେ ଯେ ବିଶ୍ୱାସ ସବରର ଘର ହେଉଛି ଅମରାବତୀ କଟକ, ତାହେଲେ ଆମ୍ଭେମାନେ ଏଠାକୁ କାହିଁକି ଆସିଛୁ? ଅପର ନିକଟରେ ରହିଛି କଣ୍ଟିଲ ନୀଳ ମାଧବ ଏବଂ ଯେତେ ବକ୍ତାମାନେ ସବୁ କହିଗଲେ ଶ୍ରୀ ଜଗନ୍ନାଥଙ୍କୁ କେନ୍ଦ୍ର କରି ନୀଳ ମାଧବଙ୍କର ସମ୍ପର୍କ ସମ୍ପର୍କ ହେଲା। ଜାଣିବାକୁ ହେବ କି ବୁଝିବାକୁ ହେବ କି ଏ ଦୁଇ ନୟନରେ ଦେଖିବାକୁ ପଡ଼ିବ ଏବଂ ଅନ୍ତରରେ ଅନୁଭବ କରିବାକୁ ପଡ଼ିବ। ପ୍ରକୃତ ତଥ୍ୟ କ'ଣ? ଏହା ସତ୍ୟ ନା? ଆଜକୁ 500 ବର୍ଷ ତଳେ ଶ୍ରୀ ଚୈତନ୍ୟ ନଦିଆ ନବଦ୍ୱୀପରୁ ଆସିଲେ, ଲକ୍ଷ୍ୟ ରଖିଲେ ଶ୍ରୀକ୍ଷେତ୍ର ଆଉ ଲକ୍ଷ୍ୟ ରଖିଲେ ରାମ ସଂକୀର୍ତ୍ତନ କରି ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ। ତାଙ୍କର ମୂଳ ଉଦ୍ଦେଶ୍ୟ ଥିଲା, ଗୋଟେ ପାଟି କରନ୍ତୁ, ତାଙ୍କର ମୂଳ ଉଦ୍ଦେଶ୍ୟ ଥିଲା ଯେ ମୁଁ ଶ୍ରୀକ୍ଷେତ୍ରରେ ପହଞ୍ଚିବି, ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବି ଏବଂ ଜଗତରେ ନାମ ପ୍ରଚାର କରି ଏ ଜୀବଜଗତକୁ କିପରି ଉଦ୍ଧାର କରିବି, ତାଙ୍କର ଲକ୍ଷ୍ୟ ଥିଲା ଏକମାତ୍ର ଏଇ। ଯେତେବେଳେ ପ୍ରଭୁ ଆସନ୍ତି ଏହା ପ୍ରମାଣ ଦେଉଛି ଶାସ୍ତ୍ର, ସେହି ସମୟରେ ବିଶ୍ୱାସ ସବରର ଜନ୍ମ ହୁଏ। ଯେତେବେଳେ ଶାସ୍ତ୍ର କହୁଛି ଏ କଥା, ମୁଁ ବା ଆପଣମାନଙ୍କୁ ନୂଆ କଥା କ'ଣ କହିବି? ତୃତୀୟ ଯୁଗରେ ଆପଣମାନେ ରକ୍ଷା ରଖିଥିବେ, ଅଇଠା କୋଳି ଖାଇ ସଗୁରୁଣି ଦେଲା, ତାକୁ ରାମ ଗ୍ରହଣ କରିବ। ଦ୍ୱାପର ଯୁଗରେ ଯେତେବେଳେ ଯେଉଁ ବିଶ୍ୱାସ ସବରର ଅନ୍ୟ ଏକ ଜନ୍ମ ହେଇଥିଲା ଜାରା ସବର, ଜାରା ସବର ଯେତେବେଳେ ତୀର ମାରିଲା କଥା ଆପଣମାନେ ଜାଣିଛନ୍ତି, ଶାସ୍ତ୍ରରେ ଲେଖା ହେଲା। ଏ କଳି ଯୁଗରେ ପ୍ରଭୁଙ୍କର ତିନି ଜନ୍ମ ହବ, ପ୍ରଥମ ଜନ୍ମ ହେଉଛି ଚୈତନ୍ୟ, ଦ୍ୱିତୀୟ ଜନ୍ମ ହେଉଛି ବୁଦ୍ଧ ଆଉ ଶେଷ ଜନ୍ମଟି ହେଉଛି କଳିର, ଶେଷ ଜନ୍ମ ହେଉଛି କଳି କଳି କଳି। ତାହେଲେ ସେ ଭିତରେ ବିଶ୍ୱାସ ସବରର କେଉଁଠି କେତେବେଳେ କ'ଣ ଜନ୍ମ ହେଲା ତାକୁ ଶାସ୍ତ୍ର ଦେଖିବା ଦରକାର। ଯେ ମୁଁ ମନକୁ କହିଦେବି ଏଇ ଯାଉଛି ବିଶ୍ୱାସ ସବର ଘର, କିଏ ହେଉଛି ନୀଳ ମାଧବ ନା? ଶାସ୍ତ୍ର ଅନୁମୋଦିତ ଥିବା ଦରକାର। ଯେତେବେଳେ ଶ୍ରୀ ଚୈତନ୍ୟ ଠାକୁର ଆସିଲେ, ମୁଁ ଦ୍ୱାପର ଯୁଗ କଥା କହିସାରିଲିଣି, ବସିବ ଯେତେବେଳେ ଚୈତନ୍ୟ ଠାକୁର ଆସିଲେ କୁଡ଼େଇ ଧରି ତାକୁ ସେ ପଡ଼ିଆ ସେଇ ସମୟରେ ଏ କଣ୍ଟିଲ ଠାକରେ କଣ୍ଟିଲ ସ୍ଥାନରେ ପଦନ ବାବାଜୀ ବୋଲି ଜଣେ ଲୋକ ଜନ୍ମଗ୍ରହଣ କରିଥିଲେ। ବସ,
ଏବଂ ସେ ଅତି ଗୁପ୍ତରୁ ଗୁପ୍ତରେ ଥିବେ ବୋଲିକି ନବନିର୍ଘଣ୍ଟ ଶିବପ୍ରପ ପ୍ରମାଣ ଦେଉଛନ୍ତି। ତାପରେ ଆସିଲେ ବୁଦ୍ଧ, ଯେତେବେଳେ ବୁଦ୍ଧ ଆସିଲେ ସେ ଆସିକିରି ଢେଙ୍କାନାଳ ସ୍ଥାନର ଏକ ତପୋବନ ଠାରେ ଯେତେବେଳେ ତପସ୍ୟା କଲେ ସେତେବେଳେ ଏଇ ବିଶ୍ୱାବସୁ ଶବର ଅନ୍ୟ ଏକ ଜନ୍ମକାଳ ତା ନାଁ ସଦାନନ୍ଦ ଶବର ବୋଲିକରି ତାକୁ ସଦାନନ୍ଦ ଶବର ବୋଲିକରି ପ୍ରମାଣ ଅଛି। ତାର ବାର ବର୍ଷ ପ୍ରଭୁଙ୍କୁ ସେ ଫଳମୂଳ ଯୋଗେଇଥିଲେ। ଏବେ ତ କଳ୍କି ଆସୁଛି, ସମସ୍ତେ କହୁଛନ୍ତି କଳ୍କି ଆସିଲେ, ତେଣୁ ବୁଦ୍ଧ ସମୟରେ ସେ ହେଲେ ସଦା ଶବର, ସଦାନନ୍ଦ ଶବର। ଚୈତନ୍ୟଙ୍କ ସମୟରେ ସେ ହେଉଛନ୍ତି ପଦନ ବାବା, ଏଇ କଣ୍ଟିଲ ଗ୍ରାମରେ ତାଙ୍କର ଜନ୍ମ। ଏଇ କଣ୍ଟିଲ ଗ୍ରାମରୁ ସେ ମହାନଦୀକୁ ଯାଇଥିଲେ ସ୍ନାନ କରିବା ପାଇଁ। ଅପର ପର୍ଶ୍ୱରେ ରହିଛି ଗୋଷ୍ୟ ପର୍ବତ, ଗୋଷ୍ୟଦତ୍ତ ପର୍ବତ, ତାର ଅପର ପର୍ଶ୍ୱରେ ରହିଛି ଯାହାକୁ କହୁଛନ୍ତି ଆପଣମାନେ ମହାନଦୀ। କିନ୍ତୁ ସ୍କନ୍ଦ ପୁରାଣ ପ୍ରମାଣ କରୁଛି ତାହା ହେଉଛି ଚିତ୍ତ ତୋଟଳା ବିଭାଗ। ସ୍କନ୍ଦ ପୁରାଣରେ ପଢ଼ିଲେ ଆପଣମାନେ ଜାଣିପାରିବେ ସ୍କନ୍ଦ ପୁରାଣ କହୁଛି ସେଟା ଚିତ୍ତ ତୋଟଳା ନଦୀ। ଏବେ ଆମେ ଯାହାକୁ କହୁଛୁ ମହାନଦୀ ବୋଲିକି, ତାହେଲେ ମୋ ମୁହଁଟା କ'ଣ ଏଇଠି ନଳା ମୁହଁ ହେଇଯିବ ନା କ'ଣ? ନା, ମହାନଦୀ କେବେଠାରୁ ହେଲା? ତ୍ରେତୟା ଯୁଗରେ ମହାନଦୀର ନାମ କ'ଣ ଥିଲା? ଦ୍ୱାପର ଯୁଗରେ ମହାନଦୀର ନାମ କ'ଣ ଥିଲା? କେଉଁ ଦିନ ଠାରୁ ଆର ନାମ ମହାନଦୀ ହେଲା? ତା ପୂର୍ବରୁ ଏ ନଦୀର ନାମ କ'ଣ ଥିଲା? ସ୍କନ୍ଦ ପୁରାଣ ପ୍ରମାଣ ଦେଉଛି ତା ନାମ ଥିଲା ତିତ୍ତୋଟଳା ବିଭାଗ। ମହାନଦା ଅସୁରକୁ ନେଇକରି ଏ ମହାନଦୀର ସୃଷ୍ଟି ଆର ନାମକରଣ ହେଉଛି ମହାନଦୀ ବୋଲି, ଇଏ କେବେକାର କଥା। ତେଣୁ ଗୋଷ୍ଣଦତ୍ତ ପର୍ବତ ଅପର ପାର୍ଶ୍ୱରେ ଥିବା ମହାନଦୀ ଯାହାକୁ ଆମେମାନେ ଆଜି କହୁଛେ, ଏଇ ମହାନଦୀରେ ପଦ୍ମ ବାବାଜୀ ସ୍ନାନ କରୁଥିବା ସମୟରେ ନୀଳମାଧବଙ୍କର ଦୃଶ୍ୟ ହେଲା। ସେ ନୀଳମାଧବଙ୍କୁ ସେ ପାଇ ଯେଉଁ ସ୍ଥାନରେ ଅତି ଗୁପ୍ତରୁ ଗୁପ୍ତ ଭାବେ ରଖିଥିଲା, କିନ୍ତୁ ଆମେ ସଭାପତି ମହାଶୟ କହିଲେ ଯେ ବିଦ୍ୟାପତି ନାମକ ଏକ ବ୍ରାହ୍ମଣ ଏବଂ ଲଳିତା ନାମକ ଝିଅ ହେଉଛି ବିଶ୍ୱାସ ସଦର ରହିଲେ। ଲଳିତାର ନାମ ହେଉଛି ଯାହା ତାକୁ ସାରଳା ବୋଲି କୁହାଯାଏ, ଲଳିତାର ଅନ୍ୟ ନାମ ହେଉଛି ସାରଳା। ଠାକୁରଙ୍କର ଠାକୁରାଣୀଙ୍କର କୃପାରେ ନୀଳମାଧବଙ୍କୁ ସେ ମହାନଦୀରୁ ମିଳିଲା। ତାଙ୍କୁ ଅତି ଗୁପ୍ତରେ ଗୁପ୍ତରେ ନେଇ ଘୋର ଅରଣ୍ୟ ଭିତରେ ବିଶ୍ୱାସ ସବର ନେଇକି ଯାଇଥିଲା, ଯାହାର ନାମ ହେଉଛି ପଦ୍ମ ବାବାଜୀ। ଅନ୍ୟ ଏକ ଜନ୍ମ ହେଉଛି ପଦ୍ମ ବାବାଜୀର ବିଶ୍ୱାସ ସବର। ଏହି ବିଶ୍ୱାସ ସବର କ'ଣ କଲା? ତାଙ୍କ ଆଣିକି ସେ ସ୍ଥାନରେ ରଖିଲା। ଯାହା ପୂର୍ବ ପରମ୍ପରା ରହିଛି ସେ ଅନୁସାରେ ପୁଣି ଲଳିତା ଜନ୍ମ ହେଲା ଏବଂ ସେ ବିଦ୍ୟାପତି ପୁଣି ଆସିଲା। ଚୈତନ୍ୟ ସମୟରେ ଏସବୁ ଘଟଣା ଘଟିଲା, କିନ୍ତୁ ସେ ଯେଉଁ ଅମରାବତୀ କଟକ ଯାହାକୁ କହୁଛନ୍ତି ମନୁ ରାଜା ବୋଲିକରି ମା କହୁଥିଲେ, କଳିର ସର୍ବପ୍ରଥମ ସମୟରେ ମନୁ ଜନ୍ମଲେ ସେଇ ସମୟର କଥା ହେଉଛି ଅମରାବତୀ କଟକ କଥା। Thank you.
ଭିଷମର କଥା ହେଉଛି ଅପରାଧର କଟକର କଥା। ଦ୍ୱାପର ଯାଉଛି କଳି ଆସୁଛି। ସଭାପତି ମହାଶୟ କହୁଥିଲେ କଚେରୀ କୋଠଣୀ ଆଶ୍ରମ ରହିବ ମଧୁପ୍ରଟକାର ନାମ ବର୍ଷ କଳ୍ପ ନଷ୍ଟ ଗୁରୁ କରିଥିଲେ ଏକତା ଅପରି ଦୁର୍ବ ଯେତେ ଥର ବର୍ଷ କଳ୍ପ ଆସିଛନ୍ତି ଯେତେ ଥର ପ୍ରଭୁ ଆସିଛନ୍ତି ଏକ ନମ୍ବର ଭକ୍ତ ଭାବରେ ବା ପ୍ରଧାନ ଭକ୍ତ ଭାବରେ ବିଶ୍ୱାସ ସବରତାଙ୍କୁ ଘଟି ଥାଏ ଏବଂ ଯେତେବେଳେ ବିଶ୍ୱାସ ସବର ତାଙ୍କୁ ଭେଟିଥାଏ ଆଉ ତାଙ୍କ ଠାରୁ ଏଇ ପଦାର୍ଥଟି ପାଏ ଯାହାକୁ କହନ୍ତି ଗୁରୁ। ଗୁରୁ ଦୀକ୍ଷା ଶିକ୍ଷା ନ ଦେଲେ ଭକ୍ତ ଆଗେଇ ପାରେ ନା ବା ସେ ରାସ୍ତାର ପ୍ରତୀକ ହୋଇପାରେ ନା। ତେଣୁ ଗୁରୁ ନାହିଁ ଅର୍ଜୁନ କାହିଁ ମିଳିବ ସଦଜ୍ଞାନ। ଯଦି ଗୁରୁ ନାହାନ୍ତି ତାହେଲେ ଏ ଶରୀର ଭିତରକୁ ସଦଜ୍ଞାନ କିଛି ଆସିବ ନାହିଁ। ଏ ଶରୀରକୁ ନେଇ ମୋର ଧର୍ମ, ଏ ଶରୀର ମୋର ନଥିଲେ ଧର୍ମ କେବେ ହେବ ନାହିଁ। ଧର୍ମ ଏମିତି କୌଣସି ବାଟରେ ଘାଟରେ ପଡ଼ିନାହିଁ ଯେ ତାକୁ ଟଙ୍କା ପଇସା ଦେଇ ବା ମୂଳ କାମ କରିକି ମଜୁରିଆ କାମ କରିକି ତାଙ୍କୁ ନେଇ ଆସିଲେ। ଧର୍ମ ଏକ ସ୍ୱତନ୍ତ୍ର ପଦାର୍ଥ, ତା ଏଇ ଶରୀରରେ ହିଁ ଘଟେ। ଏ ଶରୀରକୁ ଅବଲୋକନ ନ କଲେ ମୁଁ କିଏ ବୋଲି ନ ଜାଣିଲେ ଏ ଶରୀର ମୋର କେଉଁ ସ୍ଥାନରୁ ଆସିଲା ଏବଂ କେଉଁଠି ଯିବ, ଏ ଶରୀରରେ ମୁଁ କିପରି ଧର୍ମ କରିବ, ଏ ମନମାଂସା ନଥିଲେ କି ମନବୃତ୍ତି ଆଡ଼କୁ ଗତି ନ କଲେ ମନରେ ଇଚ୍ଛା ପ୍ରକାଶ ନ ହେଲେ ଧର୍ମ କେବେ ତମ ଦେହ ଭିତରକୁ ଆସିବ ନା। ଧର୍ମ ଖୁଣ୍ଟରେ ଥାଇପାରେ, ତୁମର ଯାଏ ସେ କ'ଣ, ତୁମ ଧର୍ମ ତୁମେ ହିଁ କରିବ। ଭଲ କଥାଟିଏ କହୁଛି, ମନ ଧ୍ୟାନ ଦେଇକି ଶୁଣା, ଧର୍ମ ମୋ ଶରୀରରେ ହିଁ ହେବ। ମୋ ଶରୀରରେ ଧର୍ମ ହେଲା ପରେ ମୁଁ ଜଗତ ଧର୍ମ କରିବି। ଜଗତର ମଙ୍ଗଳ ପାଇଁ, ଜଗତର ଭବିଷ୍ୟତ ପାଇଁ ମୁଁ କରିବି। କିନ୍ତୁ ମୋ ଶରୀର ଭିତରକୁ କିପରି ଧର୍ମ ଆସିବ, ଦିନେ ଏ କଥା ତୁମେମାନେ ଚିନ୍ତା କରିନ। ଠାକୁର ମନ୍ଦିର ଯାଇଛ, ଅରୁଆ ଖାଇଛ, ଘରେ ପଣସ ଦିଅନ୍ତି କି ବାଇଗଣ ଦିଅନ୍ତି କି କଞ୍ଚାନା ଟଙ୍କା ମେଟାଇ ଦିଅନ୍ତି କିମ୍ବା ଛେନା ଗୁଡ଼ କଦଳୀ ତାକୁ ଦେଇଥାନ୍ତି, ନନାକୁ ପଇସା କିଛି ବାଧା କରନ୍ତି, ନନା କିଛି ପଇସା ନେଲେ ଭଲ ହେବ, ଠାକୁରଙ୍କ ପାଇଁ କିଛି ପଇସା ଖର୍ଚ୍ଚ କରନ୍ତି, ଏଥିରେ ଧର୍ମ ନୃତ୍ୟ ହୋଇଥାଏ। ଧର୍ମ କାହାକୁ କୁହନ୍ତି ବୋଲି ଜାଣିବା ଦରକାର, ଆଉ ଧର୍ମ କେଉଁ ସ୍ଥାନରେ ଅଛି, ଧର୍ମକୁ କିପରି ଧାରଣା କରାଯାଏ ତାକୁ ଦେଖିବାକୁ ପଡ଼ିବ। ଧର୍ମ ତ ଅଛି, ଅନେକ ପ୍ରକାର ଧର୍ମ ଅଛି, ଇସଲାମ ଧର୍ମ ଅଛି, ବୌଦ୍ଧ ଧର୍ମ ଅଛି, ଅନେକ ଧର୍ମ ଅଛି, ଜୈନ ଧର୍ମ ଅଛି, ଖ୍ରୀଷ୍ଟିଆନ ଧର୍ମ ଅଛି, ସନାତନ ଧର୍ମ ଅଛି, ଆଉ ତ ଘରେ ଘରେ ପୁରେ ପୁରେ ଖାଲି ଗୋଟେ ଗୋଟେ ବଡ଼ ବଡ଼ ଧର୍ମ ହୋଇଯାଇଛି। ଜଣେ ବାବା କି 500 କି 300 କି 200 କି ପଚାଶ ଶିକ୍ଷକ ତାର ଗୋଟେ ଧର୍ମ କ'ଣ, ନା ମୋର ଏଇ ହେଉଛି ଧର୍ମ, ତା ନୁହେଁ। ସନାତନ ଧର୍ମ ଏ ସାର, ସର୍ବଧର୍ମ ତହୁ ବାହାର, କର୍ମ କରିଲେ କର୍ତ୍ତାଙ୍କୁ ପାଇଲୁ, ଅକର୍ମ କରିଲେ ପାଇଲୁ ଚିଆଁ, ଘୋଡ଼ା ଦିନେ ମାରିବ ଡିଆଁ, ଘୋଡ଼ା ପଛେ ପଛେ ଚଳିବ ଡିଆଁ। ଏ ଶରୀର ହେଉଛି ମୋର ଘୋଡ଼ା, ମୋର ଶରୀର ଭିତରେ ଯେଉଁ ଆତ୍ମା ଅଛି ସେ ହେଉଛି ହର୍ସ ପାୱାର, ଘୋଡ଼ା ଦିନେ ମାରିବ ଡିଆଁ,
ଏ ଶରୀର ଭିତରେ ଯେଉଁ ପବନ ଟିକେ ହେଉଛି ସେଇ ହେଉଛି ମୋର ହେଉଛି କ୍ଷମତା, ସେଇ ହେଉଛି ମୋର ପାୱାର। ଏ ଶରୀରର ପାୱାର ହେଉଛି ପବନ। ସେ ଯେଉଁଦିନ ନିଆଁ ମାରି ଚାଲିଯିବ ଏ ଘରେ ନିଆଁ ଲାଗିବ। ଅଚ୍ୟୁତାନନ୍ଦ ମହାପୁରୁଷ ଉପକଥାକୁ ଲେଖୁଛନ୍ତି। ତେଣୁ କେମିତି କ'ଣ କଲେ ଆମେ ଏଥିରେ ଅନୁପ୍ରାଣିତ ହେବା, ଅନୁଗ୍ରାହୀ ହେବା, ଆମର ଆତ୍ମାର ପରମାତ୍ମା ସହିତ ଭେଟ କରିକରି ମନ ଆନନ୍ଦ ପାଇବ, ଶାନ୍ତି ରହିବ ଏବଂ ମୋର ଦେହ ଅଜାମ୍ବର ହେବ। ଏ ନଡ଼ିଆ ଗୁଡ଼ କଦଳୀରେ ନାହିଁ, ଟଙ୍କା କୌଣସି ଦେବାରେ ବି ନାହିଁ, ମନ୍ଦିର କରିଦେଇପାର ସେ ତୁମର କର୍ତ୍ତବ୍ୟ। ଗୋଟା କ'ଣ ଚିନ୍ତା କଲ ତ ମନ୍ଦିର କରିବ, ଏ କର୍ମ ନୁହେଁ। କର୍ମକୁ କରିଲେ ଆଗୁ ସାର ମହତ ଜନକ ବ୍ୟବହାର। ତୁ ଦେବେ ଏକ ଭାବେ ଭାବୁ ଏ ଘର ସଂସାର କରିବ, କାହାକୁ ଭାବିବି, ପୁଅକୁ ଭାବିଲେ ସରି ନା ସ୍ତ୍ରୀକୁ ଭାବିଲେ ସରି। ଜଣେ ବାବୁ କହୁଥିଲେ ଯେ କେହି ନୁହେଁ କାହାର ମିଛ ମାୟା ଏ ସଂସାର। ମରିଗଲା ବେଳେ ବାପା ମରିଯିବ ନାହିଁ, ମୁଁ ମଲାବେଳେ ମୋ ମା ମରିଯିବ ନାହିଁ, ମୁଁ ଯାହାକୁ ବାହା ହେଇଛି ସିଏ ବି ମରିଯିବ ନାହିଁ। କିନ୍ତୁ ଗୋଟାଏ ଲିଟା କି ଗୋଟାଏ ସେକେଣ୍ଡ ଏକ ସେକେଣ୍ଡ ନିଶ୍ଚିତ ହେଇଯିବ। ଏହାକୁ ବୁଦ୍ଧି ସୁଧି ଚିନ୍ତାଧାରାକୁ ନେଇ ଧର୍ମ କେମିତି କରିବା, ଧର୍ମରେ କେମିତି ଅନୁପ୍ରାଣିତ ହେବା, ଧର୍ମକୁ ଲକ୍ଷ୍ୟ ରଖିବା ଏବଂ କର୍ମ କରିବା। କର୍ମ କରିବ ନାନା ମତେ ଫଳିବ କର୍ମର ଆୟତେ। ଆଉ ଟାଙ୍ଗୁଳି ଧରିକି ମନ୍ଦିର ଗଲେ ହେବ ନାହିଁ। ଆପଣଙ୍କ ବାବୁ ଯାହା କହୁଛନ୍ତି ପୁରା ଶୂନ୍ୟବାଦ କଥା କହୁଛନ୍ତି, ଆଉ ସଂସାର କଥା କିଛି କହୁନାହାନ୍ତି। ହଁ ମନ୍ଦିର ହେଇଛି, ମସଜିଦ ହେଇଛି, ସବୁ ହେଇଛି, ମୁଁ ମାନୁଛି। ଫୁଲ ତୋଳ, ପୂଜା କର, ଭୋଗ ଦିଅ, ଠାକୁରଙ୍କୁ ମୁଣ୍ଡିଆ ମାର, ବୃଦ୍ଧାବଳୀ ପକେଇବାକୁ କୁହ, ସବୁ କଥା କର, ମୋର କିଛି କହିବାର ନାହିଁ। କିନ୍ତୁ ଲକ୍ଷ୍ୟ କରି ଦେଖିବା ଦରକାର ଯେ କଥା କାହିଁକି ମୁଁ କରିବ, ଏଥିରୁ ଲାଭ କ'ଣ ମିଳିବ। ହଁ ମୋର ଗୋଟେ ଭାବ ଉଦ୍ରେକ ହେଲା, ଭାବ ଉଦ୍ରେକ ହେବାରୁ ଫୁଲ ଦେଇଦେଇଛି। କହିଥିଲି ମା କହୁଥିଲେ ଭାବରେ ମିଳିଯାଆନ୍ତି, ହଁ ମିଳିଯାଆନ୍ତି, କିନ୍ତୁ ମନ ପବନ ସଂଯୋଗ ନହେଲେ ମିଳିବ ନାହିଁ। ମନ ଏବଂ ପବନ ସମ ନ ହେଲେ ଏମିତି ଭାବୁ ଭାବୁ ମିଳିଯାଆନ୍ତି, କିନ୍ତୁ ତାର ଅନେକ ପ୍ରକାର ରାସ୍ତା ଅଛି। ଅଷ୍ଟାଦଶ ଯୋଗ ଗୀତା କହୁଛି, ଅଷ୍ଟାଦଶ ଯୋଗ ଭିତରୁ ଗୋଟିଏ ଗୋଟିଏ କଥା ତାକୁ ପଢ଼ିକରି ତାକୁ କିପରି ଭାବରେ କଲେ ମଣିଷ ଉପଲବ୍ଧି କରିବ ସେଟା ଚିନ୍ତା କର। କେମିତି ଚିନ୍ତା କରିବ ନା କେମିତି କଲେ ହବ। ତୁମ୍ଭେ ଦେବେ କୃପା କରିବ ପ୍ରଭୁ ଥିବ କାନ୍ତ କି କରିବ ବୋଧ ସଣ
অচ্যুতানন্দ মহাপুরুষ তাঁর পরম শাস্ত্র ধ্যান গীতার উড়া চৌদ বুড়া চৌদ চর চৌদ অচর চৌদ এমনি ছতনা দশ বর্ষ তে ভারত লোক সংখ্যা যেতে তার দেড় লোক সংখ্যা প্রবল ভাবে প্রবল ভাবে বড়ি চালিত আর সংস্কার অতি বড়ি চালিত তাই না সেই তো তোমার চিন্তা করে যদি বিশ্ব ব্রহ্মাণ্ড মাত্র পদ্মী লক্ষ্যে অনুত নিহত পদ্ম চিন্তা করতে আমি এক দশ শহ হাজার অধিক লক্ষ নিহত পদ্ম পড়ছে পাঠ আমি স্কুলের শিক্ষক মানে পড়াতে কিন্তু যদি পদ্মী ভক্ত হল বিশ্ব ব্রহ্মাণ্ডের তাহলে তেত্রিশ জন তেত্রিশ কোটি ঠাকুর ঠাকুরাণী উপরে অনেক তেত্রিশ কোটি ঠাকুরাণী না তেত্রিশ কোটি ঠাকুর ঠাকুরাণী নয় তেত্রিশ জন ঠাকুর ঠাকুরাণী আউলে বিশ্ব ব্রহ্মাণ্ডের জীব ঠার আরম্ভ করে যেতে জীব অনেক তা সমস্ত মিশাই দেলে মাত্র পদ্ম হব আতে লোক সংখ্যা রহল পদ্মকে ছাড়িদে পরে পদ্মে সেতু যেত লোক সংখ্যা আছে সেতু পদ্মে মাইনস করেদে বা ফেড়ি দেব আতে লোক সংখ্যা রহলে সে দিবে যদি ভক্তর সংখ্যা মহাপুরুষ অচ্যুতানন্দ লিখুন পদ্মে ভক্ত মাত্র তাহলে এই লোক মানে যুগে ঠিক সময় আসলে মহামহুর যুদ্ধ গলা এমনি জুয়াটা ফেরাইলা শাশুনি ভগবান মধ্য হলে মোর বন্ধু বান্ধব জাতি কুটুম্ব সাই পড়শা সমস্ত যুদ্ধে নিয়োজিত করিবি রাজা রাজা মানক সাথে বন্ধু যাহার যেতে বন্ধু লে যে পটে রহিগলে আোড়া বারুদ খালি ফুটলা সে যা জীব মরিগল আহলে দ্বাপর অন্তে কড়িরে কহিছন্তি কড়ির শেষ সময়কে এই ঘটনা ঘটিব তেম পদ্মে ভক্ত মাত্র রহবে তাহলে অন্য লোক মানে যাবে কৌথে পানিরে যাবে পবনরে যাবে নিহারে যাবে এইখানে সবাই ধীরে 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 গোটে গোটে তাদের রোগরে যাবে এইভাবে ভাবে সমস্ত ধীরে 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 চালি যাব শেষকু আর যা রইল তা যুদ্ধরে চালি যাবে তেমন বাড়কে মোর গোল কর বেড়ু গোবিন্দ সুন্দর জানু নদানু মো মহিমা
ଅଛନ୍ତି ଭକତ ଉତ୍ତମା। ତୁ ଯେବେ ଏକ ଭାବେ ଭାବୁ ଏ ଘର ସଂସାର କରିବ, ତେଣୁ ପ୍ରଭୁ ଥାଆନ୍ତୁ। ଗୋଟିଏ ସରଳ ଉପାୟ ଆପଣଙ୍କୁ କହିଦେଇ ବୋଲି ମନରେ ବିଶ୍ୱାସ ରଖି ମନରେ ଭାବ ଜାଗ୍ରତ କରି ପ୍ରଭୁଙ୍କୁ ଚିନ୍ତା କରି, ପ୍ରଭୁ ତ ମୁଁ ଦେଖିଲେ ନା ଆପଣ କ'ଣ ଦେଖିବେ, କାଳେ କିଏ ଦେଖିଥିବ, ଦେଖିଥିବ ଯଦି ସ୍ୱପ୍ନରେ ଦେଖିଥିବ କି ଜାଗ୍ରତରେ ଦେଖିଥିବ, ସୁସୃଷ୍ଟିରେ ଦେଖିଥିବ, ଏଇଥିରେ ଦେଖିଥିବ, କିନ୍ତୁ ସିଧା ତୁମର ମୋର ମୁଣ୍ଡ ବର୍ତ୍ତମାନ କଥାବାର୍ତ୍ତା ହେଉଛି ସେମିତି ଦେଖିଛ କି? ଯଦି ଦେଖିଥିବ ତାହେଲେ ଅବତାର ଆସିଲେ ଦେଖିଥିବ, ଯିଏ ଅବତାର ଆସିଥିବ ତାକୁ ଯଦି ଚିହ୍ନିଥିବ ସିଏ ଚିହ୍ନା ତ ପଡ଼ିବେ ନାହିଁ, ସିଏ ଯଦି କାଳେ ବାଇ ଚାନ୍ସ ଚିହ୍ନିଥିବ ଦେଖାଇବ। ତେଣୁ ଗୋଟିଏ ଭାବରେ ମନରେ ବିଶ୍ୱାସ ପ୍ରଭୁ ଅଛନ୍ତି ବୋଲି ମନକୁ ଟାଣି ନେଇ ରଖି ଆଜି ପର୍ଯ୍ୟନ୍ତ ଯେତେ ଶାସ୍ତ୍ର ମୁଁ ପଢ଼ିଥିଲି, ଯେତେ ଶାସ୍ତ୍ର ଭିତରେ ମୁଁ ଜାଣିଛି, ପ୍ରଭୁକୁ ଅନୁଭବ କରି ହୁଏ, ପ୍ରଭୁ ସ୍ୱପ୍ନରେ ଦେଖା ଦିଅନ୍ତି, ପ୍ରଭୁ ଜାଗ୍ରତରେ ଦେଖା ଦିଅନ୍ତି, ପ୍ରଭୁ ସୁସୁପ୍ତିରେ ଦେଖା ଦିଅନ୍ତି। ଆଉ ଯଦି କିଛି ବାଣୀ ଥାଏ ତାହେଲେ ତାକୁ ଶୂନ୍ୟ ବାଣୀ ବୋଲିକି କୁହାଯାଏ। ଏହାକୁ ଉପଲବ୍ଧ ଯେଉଁ ଲୋକ କରୁଥିବ ବା ତାର ଅଂଶବିଶେଷ କିଛି ଜାଣିପାରୁଥିବ ସେଇ ଲୋକ ହିଁ ଅନୁପ୍ରାଣିତ ହୋଇପାରିବ। ଗୋଟେ କିଛି ଧୂଆଁ ନଥିଲେ ନିଆଁ କେମିତି ଜଳିପାରିବ? ତେଣୁ ଗୋଟେ କିଛି ନା କିଛି ଥିବା ଦରକାର। ତେଣୁ ମନର ଭାବକୁ ନେଇ ଏକାଗ୍ରତା ରଖି ପ୍ରଭୁ ଅଛନ୍ତି ବୋଲି ବିଶ୍ୱାସ ରଖି ଶରଣ ପ୍ରସିଦ୍ଧ। ଯଦି ତାଙ୍କ ଦୟା ହେଲା ଆପଣଙ୍କର କିଛି ପୂର୍ବର ବାସନା ଥିଲା ତାହେଲେ ଆପଣଙ୍କ ପ୍ରତି ସେ ପ୍ରୀତି ହୋଇ ଯାହାହେଲେ ଗୋଟେ କିଛି ନା କିଛି ବାଟ କରିବ, ସେଥିରେ ତୁମ ଜୀବନ ଧନ୍ୟ ହେବ, ତୁମକୁ ସୁଗତି ମିଳିବ, ତୁମେ ପ୍ରଭୁ ପାଦରେ ଯାଇ ଲୀନ ହେଇଯିବ, ବୈକୁଣ୍ଠରେ ହଉ କିନ୍ତୁ ବୁଲେକରେ ହଉ ଯାହାହେଲେ ହେବ। ତେଣୁ ଏହିପରି ଭାବରେ ବିଶ୍ୱାବସୁ ଗଡ଼ ମହାପୁରୁଷ ଅଶୋକାନନ୍ଦ ଆ ସମ୍ପର୍କରେ ଅନେକ କିଛି ବର୍ଣ୍ଣନା କରିଛନ୍ତି, ସବୁ କଥା ତ କହିହେବ ନାହିଁ, ତେଣୁ ଆପଣଙ୍କୁ ଯାହା କହିବି ସେହି ବିଶ୍ୱାସ ସବୁର କ'ଣ କଲା ନା ଏସବୁ ଜିନିଷକୁ ଆଣି ଯାହା ସେ ପାଇଲା ତାକୁ ଆଣିକରି ଏ ଘୋର ଜଙ୍ଗଲ ଭିତରେ ରଖିଲା। ଏଠୁ କିଛି ଦୂର ଗଲେ ଗୋଟେ ନୟାଗଡ଼ ବୋଲି ଦୁଇ ଜାଗା ଅଛି, ନୟାଗଡ଼ରେ ଜଣେ ରାଜା ଅଛନ୍ତି। ଆଜି ଯାହା ଦେଖୁଥିବା ଆପଣ ଶୀଳ ମାଧବ ଯେଉଁ ସ୍ଥାନରେ ଅଛନ୍ତି ପଞ୍ଚଦ ବୋଲି ଯାହାକୁ କୁହାଯାଉଛି ତାକୁ ସେଇ ରାଜା ହିଁ ତିଆରି କରିଛନ୍ତି। ସେଇ ସମୟର କଥା ସିଏ ସେଇ ସମୟରେ ସେ ଯିଏ ରାଜା ଥିଲେ ସେଇ ତାକୁ ତିଆରି କରିଛନ୍ତି, ତାଙ୍କ ନାଁ ବି ଲେଖା ଅଛି। ଆଉ ଆପଣ ବର୍ତ୍ତମାନ ଯେତେ ଅଛନ୍ତି କାଳିଆପଲ୍ଲି ଲୋକଠାରୁ ଆରମ୍ଭ କରି ଝାନ୍ଖାଣ୍ଡା ଲୋକ ପର୍ଯ୍ୟନ୍ତ ମୁଁ ବହୁତ ଖୁସି ହେଲି ତାଙ୍କର ଜୀବିକାକୁ ସେ ବଞ୍ଚେଇ ରଖିଛନ୍ତି। କାରଣ ମୁଁ ସେ ରକ୍ତ ଉପରେ ଆସୁଥିଲା ବେଳେ ମୁଁ ଦେଖିଲି ସେ ବାଜା ସହିତ ଠିକ୍ ତାଳ ଦେଇକି ନାଚୁଥାନ୍ତି ଏବଂ ତାଙ୍କ ଟିକେ ଲାଗ ଲାଗୁନଥାଏ, ତାଙ୍କର ଡ୍ରେସ୍ ପିନ୍ଧିକିରି ସେ ନାଚୁଥାନ୍ତି, ବହୁତ ଖୁସିରେ ନାଚୁଥାନ୍ତି। ଏ ତ ମୁଁ ଟିଭିରେ ବି ଏମିତିଆ ଦେଖିନଥିବି, ସେ ତାଙ୍କର ରିହର୍ସେଲ୍ କରିକିରି ନାଚନ୍ତି, ତାଙ୍କର ରିହର୍ସେଲ୍ ନାହିଁ, ଯାହା ପାଠ ପଡ଼ିଲା ଗୋଡ଼ ମନକୁ ମନ ହେଇଯାଏ। ତେଣୁ ଏଇଭଳି ଭାବରେ ତାଙ୍କୁ ଦେଖିକିରି ମୁଁ ବହୁତ ଆନନ୍ଦିତ ହେଲି। ଆଉ ରାଜା ମହାଶୟ କହୁଥିଲେ, ଖଣ୍ଡପଡ଼ା ରାଜା ମହାଶୟ ଚାରି ଘର ଶବର ଥିଲେ, କିନ୍ତୁ ସତୁରି ଘର ହେଇଗଲା। ସେ କହିଲେ ମୁଁ ଆସିଥିଲି ଯେତେବେଳେ ଚାରି ଘର ଶବର ଥିଲେ, ଆଉ କୁକୁଡ଼ା ଛେଳି କୁକୁଡ଼ା ଆଉ ଛେଳି ତାଙ୍କ ବାଡ଼ିରେ ଥିଲେ, ଆଉ ଏବେ ଷାଠିଏ ସତୁରି ଘର ଶବର ହେଇଗଲେଣି, ପ୍ରଭୁ ବୋଧେ ଆସିବା ସମୟ ହେଇଗଲା, ଆସିବ ବୋଧେ ତମ ପାଖକୁ ଜଣାଯାଉଛି, ନୀଳମାଧବ କଣ୍ଟିନ୍ୟୁରେ ଅଛନ୍ତି
ତେଣୁ ଆସିବେ ସେଠି ନୀଳମାଧବଙ୍କ ବିଦ୍ୟାର କାମ ଆପଣମାନେ କେମିତି ଧର୍ମ ପରାୟଣ ହେବେ କି ଧର୍ମ ବଲାଙ୍ଗୀ ହେବେ କିଛି ନାହିଁ। ଆଜିକାଲି ଲୋକଙ୍କୁ ଦେଖିଲେ ଦୁଃଖ ଲାଗୁଛି, ଆଜିକାଲି ଲୋକଙ୍କୁ ଦେଖିଲେ ଡର ଲାଗୁଛି। ତେଣୁ ମୁଁ ଯେଉଁ କଥାଟି ଆପଣମାନଙ୍କୁ କହିଲି, ମନ ଭିତରେ ଥିଲେ ମନରେ ନାହିଁ ନା ମାଳରେ ନାହିଁ, ଭଜି ଭଜି କିବା ପାଇ ନାହିଁ ପାଇ ନାହିଁ, ମନ ଭିତରେ ଟିକେ ଉଙ୍କି ମାରିକରି ପ୍ରଭୁ ପ୍ରଭୁ ବୋଲି ପ୍ରଭୁ ତ ନିଶ୍ଚୟ ଆସିବେ, ଆସିଲେ ଆପଣ କୂଳ କରି ନେଇଯିବେ ଆଉ ଆନନ୍ଦ ହେବାର କହିବାର ସ୍ଥାନରେ ଆଉ ମୋତେ ଟିକେ ମନେ ରଖିଥିବେ।